ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 5 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସେମିଫାଇନାଲରେ ଭାରତ। ଖେଳର ସବୁଠାରୁ ବଡ଼ ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ 2024ରେ ନବମ ଦିନରେ ଭାରତ ଏବଂ ଗ୍ରେଟ୍ ବ୍ରିଟେନ୍ ମଧ୍ୟରେ ଦେଖିବାକୁ ମିଳିଛି ରୋମାଞ୍ଚକ ଟକ୍କର। ପୁରୁଷ ହକିର ପ୍ରଥମ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ହରାଇ ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଏହା ଭାରତ ଅଲିମ୍ପିକରେ ଲଗାତାର ଦ୍ୱିତୀୟ ଥର ସେମିଫାଇନାଲରେ ପ୍ରବେଶ କରିଛି। ଏସ୍ଏସ୍ସିରେ ପ୍ରକାଶ କଲା ବିଜ୍ଞପ୍ତି, ପୂରଣ ହେବ 300ରୁ ଅଧିକ ପଦବୀ। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଜୁନିୟର ହିନ୍ଦୀ ଅନୁବାଦକ, ଟ୍ରାନ୍ସଲେଟର, ଜେଏଚ୍ଟି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ହେବ। କେବେ ଆବେଦନ କରାଯିବ ଏବଂ କିପରି ଚୟନ ପ୍ରକ୍ରିୟା ହେବ, ଜାଣି ନିଅନ୍ତୁ। ଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଯାଇଥିବା ହିନ୍ଦୀ ଟ୍ରାନ୍ସଲେଟ ପଦବୀ ପାଇଁ ପ୍ରାର୍ଥୀଙ୍କୁ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ ବିଜ୍ଞପ୍ତି ଜାଣିବା ପାଇଁ ଏସ୍ଏସ୍ସି ଜେଏଚ୍ଟି 2024 ଆପ୍ଲାଏ କରିପାରିବେ। ଅଲିମ୍ପିକରେ ନୀରଜ ଚୋପ୍ରାଙ୍କ ସ୍ୱର୍ଣ୍ଣ। ପ୍ୟାରିସରେ ଚାଲିଥିବା ଅଲିମ୍ପିକ୍ 2024ରେ ଭାରତ ଏପର୍ଯ୍ୟନ୍ତ ତିନୋଟି ପଦକ ଜିତିଛି। ଏହି ତିନୋଟି ପଦକ ବ୍ରୋଞ୍ଜ। ବର୍ତ୍ତମାନ ଭାରତୀୟ ପ୍ରଶଂସକମାନେ ସୁବର୍ଣ୍ଣ ପଦକକୁ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣ ପଦକ ପାଇଁ ଷ୍ଟାର ଜାଭଲିନ୍ ନୀରଜ ଚୋପ୍ରାଙ୍କ ଠାରୁ ପ୍ରଶଂସକମାନେ ଅନେକ ଆଶା ରଖିଛନ୍ତି। ନୀରଜ ଚୋପ୍ରା ପୂର୍ବରୁ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିଥିଲେ। ବର୍ତ୍ତମାନ ଯଦି ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକରେ ସ୍ୱର୍ଣ୍ଣ ଜିତନ୍ତି, ତେବେ ଏହା ଦେଶବାସୀଙ୍କ ପାଇଁ ଖୁସି ଖବର। ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିବା ସହିତ ସମସ୍ତ ଭାରତୀୟ ବିଶ୍ୱର ଯେକୌଣସି ଦେଶକୁ ମାଗଣା ଭିସା ଯାଇପାରିବେ। ସେପଟେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ଜଳସ୍ତର। ଖୋଲିଲା ଆଉ ଚାରୋଟି ସ୍ଲୁଇସ୍ ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ସାତଟି ଏବଂ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ 2,08,650 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଇନଫ୍ଲୋ ବଢ଼ିବା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 609.69 ଫୁଟ ପହଞ୍ଚିଛି। ତେଣୁ ଏହାକୁ ଚାରୋଟି ଫାଟକ ନିମନ୍ତେ ଡ୍ୟାମ୍ କର୍ତ୍ତୃପକ୍ଷ ଖୋଲିଛନ୍ତି। ସେପଟେ 4 ଘଣ୍ଟା ବନ୍ଦ ରହିବ ଆଜି ଜଗା ଦର୍ଶନ। ପୁରୀରେ ଆଜି 4 ଘଣ୍ଟା ପାଇଁ ଜଗା ଦର୍ଶନ ବନ୍ଦ ରହିବ। ଆଜି ଶ୍ରାବଣ ମାସ ଶୁକ୍ଳ ପ୍ରତିପଦ ତିଥି ପଡୁଥିବାରୁ ଶ୍ରୀବିଗ୍ରହମାନଙ୍କ ଖସା ପଡ଼ା ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତଃ ଅପରାହ୍ନ 5ଟା ଠାରୁ 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମଧ୍ୟପ୍ରାଚ୍ୟରେ ପୁଣି ଅସ୍ଥିରତା, ମୁହାଁମୁହିଁ ଇସ୍ରାଏଲ ଲେବାନନ। ମଧ୍ୟପ୍ରାଚ୍ୟରେ ପୁଣି ଅସ୍ଥିରତା। ମୁହାଁମୁହିଁ ସ୍ଥିତିରେ ଇସ୍ରାଏଲ ଏବଂ ଲେବାନନ। ଇସ୍ରାଏଲ ଉପରେ ଘନାଘନ ମିସାଇଲ ଏବଂ ରକେଟ ମାଡ଼ କଲା ଲେବାନନ। ପ୍ରାୟ 50ଟି ରକେଟ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ରକେଟ ମାଡ଼ ପରେ ଇସ୍ରାଏଲର ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇଥିଲା। ମିସାଇଲକୁ ପ୍ରତିହତ କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ତେବେ ରକେଟ ମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ବାଂଲାଦେଶରେ ପୁଣି ହିଂସା, 32 ମୃତ। ବାଂଲାଦେଶରେ ପୁଣି ଥରେ ସରକାର ବିରୋଧରେ ବିକ୍ଷୋଭ ଆରମ୍ଭ ହୋଇଛି। ଶନିବାର ଦିନ ପୁଣି ଥରେ ହଜାର ହଜାର ଲୋକ ରାଜଧାନୀକୁ ଓହ୍ଲାଇ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଇସ୍ତଫା ଦାବି କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରବିବାର ଦିନ ଶାସକ ଆୱାମୀ ଲିଗ୍ ସମର୍ଥକ ଏବଂ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ବାଂଲାଦେଶରେ ବିକ୍ଷୋଭକାରୀ ଏବଂ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଏପର୍ଯ୍ୟନ୍ତ 32 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ କୋରବା ବିଶାଖାପାଟଣା ଏକ୍ସପ୍ରେସରେ ଲାଗିଲା ନିଆଁ। ବିଶାଖାପାଟଣା ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ କୋରବା ବିଶାଖାପାଟଣା ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିଛି। ଟ୍ରେନରେ ତିନୋଟି ବଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ସକାଳେ କୋରବା ଏକ୍ସପ୍ରେସ କୋରବା ଠାରୁ ବିଶାଖାପାଟଣା ଆସି ପହଞ୍ଚିଥିଲା। ଏହା 4 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା। ତିରୁପତି ଅଭିମୁଖେ ଯାତ୍ରା କରିବାର ଥିଲା। ଏତିକି ବେଳେ ହଠାତ୍ ବି 7 କୋଚରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଦେଖୁ ଦେଖୁ ଅନ୍ୟ ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଏହାଦ୍ୱାରା ଚାରୋଟି ବଗି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। କେଦାରନାଥରେ ଫସିଥିବା ଚାରି ଓଡ଼ିଆ କାଉରିଆ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। କେଦାରନାଥରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ 4 ଦିନ ଧରି ଫସି ରହିଥିବା ପରେ ଗତକାଲି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସକାଳ 7ଟାରୁ ପରେ ଚାଲି ଚାଲି ଅପରାହ୍ନ 3ଟାରେ ସେନା ପ୍ରୟୋଗରେ ପହଞ୍ଚିଛନ୍ତି। ଏହି ଉଦ୍ଧାର କାର୍ଯ୍ୟ ଭାରତୀୟ ସେନାବାହିନୀ, ଏଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ବାୟୁସେନା ନିୟୋଜିତ ହୋଇଛନ୍ତି। ଦୀର୍ଘ 4 ଦିନ ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସନ୍ତା ସପ୍ତାହରେ ବିଇଡି ରେଜଲ୍ଟ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଇଡି ପ୍ରବେଶିକା ପରୀକ୍ଷା ଫଳ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳ ପ୍ରକାଶ ଠାରୁ ଆରମ୍ଭ କରି ନାମଲେଖା, ରିପୋର୍ଟିଂ ସମ୍ପର୍କିତ ସମସ୍ତ ସୂଚନା ମିଳିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ଏସ୍ସି ପରିଚାଳିତ ଏପରି ପରୀକ୍ଷା ଫଳ ଗତକାଲି ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିଥିଲା। ଆସନ୍ତା 6 ତାରିଖରେ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା 5 ତାରିଖରେ ପିଜି ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ସେପଟେ ହକିରେ କମାଲ। ବିଜୟ ସହିତ ସେମିଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ବ୍ରିଟେନକୁ ପରାସ୍ତ କରି ଭାରତୀୟ ହକି ଦଳ ସେମିଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଭାରତୀୟ ହକି ଦଳ ମଜବୁତ ପ୍ରଦର୍ଶନ କରିଛି। ଗ୍ରେଟ୍ ବ୍ରିଟେନକୁ ଟିମ୍ ଇଣ୍ଡିଆ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ 1-1ରେ ଡ୍ରରେ ପହଞ୍ଚିଥିଲା। ଏହାପରେ ସୁଟ୍ ଆଉଟ୍ରେ ପାଳି ଆସିଥିଲା। ଏଥିସହିତ ଭାରତ ବ୍ରିଟେନକୁ 4-2ରେ ପରାସ୍ତ କରିଛି। ଭାରତ ପାଇଁ ହରମନପ୍ରୀତ ସିଂ, ସୁଖଜିତ ସିଂ, ଲଲିତ କୁମାର ଉପାଧ୍ୟାୟ ଏବଂ ରାଜକୁମାର ପାଲ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ସେପଟେ ପିଜି କରିଥିଲେ ଏସ୍ଏସ୍ସିରେ ଚାକିରି। ବର୍ତ୍ତମାନ ସମୟରେ ଅଧିକାଂଶ ଯୁବବର୍ଗ ସରକାରୀ ଚାକିରି ଖଣ୍ଡିଏ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଥିପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି। କିଛି ମଧ୍ୟ କୃତକାର୍ଯ୍ୟ ହେଉଥିବା ବେଳେ କିଛି ଆଶାୟୀ ସ୍ୱପ୍ନରେ ରହିଯାଉଛି। ଏବେ ସରକାର ଚାକିରି ଆଶାୟୀଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆସିଛି ଏସ୍ଏସ୍ସିରେ। ଏସ୍ଏସ୍ସି କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି କନିଷ୍ଠ ହିନ୍ଦୀ ଅନୁବାଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ମୁତାବକ ଅନେକ ଗୁଡ଼ିଏ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବେ ଜାଣିବା ପାଇଁ ପୁରା ଖବର ଆପଣ ଜାଣି ନିଅନ୍ତୁ। ଏସ୍ଏସ୍ସିରେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସରକାର ମନ୍ତ୍ରଣାଳୟ ବିଭାଗ ଗଠନ ପାଇଁ କନିଷ୍ଠ ହିନ୍ଦୀ ଅନୁବାଦକ, ଜୁନିୟର ଅନୁବାଦକ ଅଧିକାରୀ ଓ ଜୁନିୟର ଅନୁବାଦକ, ସିନିୟର ହିନ୍ଦୀ ଅନୁବାଦକ ଏବଂ ସିନିୟର ଅନୁବାଦକ ଗ୍ରୁପ୍ ବି ଅଣ ଗ୍ରାଜୁଏଟ୍ ପଦବୀ ପୂରଣ କରାଯିବ। ସେପଟେ ଖୁବ୍ ଶୀଘ୍ର ଲାଗୁ ହେବ ରାଜ୍ୟରେ ପେସା ଆଇନ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ପେସା ଆଇନ। ବିଜେପି ଏସ୍ଟି ମୋର୍ଚ୍ଚା ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଦିବାସୀ ବିକାଶ ପାଇଁ ବିଜେପି ସରକାର ସମର୍ପିତ। ନିର୍ବାଚନ ମଣ୍ଡଳୀରେ କ୍ଲଷ୍ଟର କରାଯିବ, ଯେଉଁଥିରେ ବ୍ୟକ୍ତିମାନେ ପରିବାର ବିକାଶ ପାଇଁ ଯୋଜନା ହେବ। ଯୋଜନାକୁ କ୍ଲଷ୍ଟର ଅନୁସାରେ କାର୍ଯ୍ୟକାରୀ କରିବ ବୋଲି ମନ୍ତ୍ରୀ କହିଛନ୍ତି। 6 ତାରିଖରୁ ପୁଣି ବର୍ଷା। ଅଗଷ୍ଟ 6ରୁ ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତା ମଙ୍ଗଳବାର ଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଅପରପକ୍ଷେ ଆଗାମୀ 24 ଘଣ୍ଟା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସୋନପୁର, କଳାହାଣ୍ଡିରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରବିବାର ଦିନ, ସୋମବାର ଦିନ ମଧ୍ୟ ବର୍ଷାର ପରିମାଣ ସମାନ ରହିଥିଲା। ତେବେ ଆଜି ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତେବେ ଆସନ୍ତା ସପ୍ତାହରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଭାରୀ ବର୍ଷା ହେବ। କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା 6 ତାରିଖରୁ ଆରମ୍ଭ ହୋଇଯିବ। ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 70,580 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,700 ଟଙ୍କା ରହିଛି। ସେପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 64,700 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 70,580 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 70,580 ଟଙ୍କା ଥିବା ରେକର୍ଡ କରାଯାଇଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 64,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 70,360 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 64,700 ଟଙ୍କା ଏବଂ 70,580 ଟଙ୍କା ରହିଛି। ଅନ୍ୟପଟେ ରୂପାର ଦର କେଜି ପ୍ରତି 85,500 ଟଙ୍କା ହୋଇଛି। ଭୁବନେଶ୍ୱରରେ ରୂପା କେଜି ପ୍ରତି 90,900 ଟଙ୍କା ହୋଇ ବିକ୍ରି ହେଉଛି। କଡ଼ାକଡ଼ି ଯାଞ୍ଚ ହେବ ମୋଟର ଯାନ କାଗଜପତ୍ର। ନିକଟରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନାବାଳକ ଗାଡ଼ି ଚାଳକଙ୍କ ବିରୋଧରେ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆଗକୁ ମୋଟରଯାନ କାଗଜପତ୍ର ଯାଞ୍ଚ ବ୍ୟାପକ ହେବ। ବେଆଇନ ଭାବରେ କେହି ଗାଡ଼ି ଚଲାଉଥିଲେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟାଙ୍କିଂ ଆଇନରେ ସଂଶୋଧନ କଲେ କେନ୍ଦ୍ର ସରକାର। ବ୍ୟାଙ୍କିଂ ଆକାଉଣ୍ଟରେ ଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ସାଧାରଣ ଭାବେ ବ୍ୟାଙ୍କ ଆକାଉଣ୍ଟରେ ଗ୍ରାହକଙ୍କ ପାଇଁ ଜଣଙ୍କୁ ନମିନି ରଖିବାକୁ ସୁଯୋଗ ପାଇଥାନ୍ତି। ମାତ୍ର ଏଣିକି ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଚାରି ଜଣଙ୍କୁ ନମିନି ଭାବେ ରଖିପାରିବେ। ଗତ 3 ତାରିଖ ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବ୍ୟାଙ୍କିଂ ଆଇନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। 48 ଘଣ୍ଟା ମଧ୍ୟରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଇରାନ ଓ ଇସ୍ରାଏଲ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ କାରଣରୁ ଏବେ ସାରା ବିଶ୍ୱରେ ଆତଙ୍କ ମାହୋଲ ସୃଷ୍ଟି ହୋଇଛି। ଏହି ବିବାଦ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ହମାସ ଲିଡର ଇସ୍ମାଇଲ ହାନିୟେଙ୍କ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ତେହେରାନ। ଇରାନର ରାଜଧାନୀ ତେହେରାନରେ ହାନିଆ ରହିବା ଘରକୁ ଇସ୍ରାଏଲ ଉଡ଼ାଇ ଦେଇଥିବା ବେଳେ ଅନ୍ୟପକ୍ଷେ ମିଲିଟାରୀ କମାଣ୍ଡର ଫୁଆଦ ଶୁକ୍ରଙ୍କ ମୃତ୍ୟୁ ପରେ ଲେବାନନ ଓ ତେଲଆବିବ ମଧ୍ୟରେ ବିବାଦ ସୂତ୍ରପାତ ହୋଇଛି। ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। କେନ୍ଦ୍ର ସରକାର ଇନ୍ସପାୟାର ପୁରସ୍କାର ଆଇଡି ଇନୋଭେସନ ସବମିଶନ ରେଜିଷ୍ଟ୍ରେସନ ପୁନଃ ଖୋଲିଛନ୍ତି। ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲ ଏକ ଇନ୍ସପାୟାର ବିଦ୍ୟାଳୟ କର୍ତ୍ତୃପକ୍ଷ ଭାବରେ ପଞ୍ଜୀକୃତ ହୋଇ ଇନ୍ସପାୟାର ପୁରସ୍କାର ପାଇଁ ଧାରଣ ଏବଂ ଉଦ୍ଭାବନ ଦାଖଲ କରିପାରିବେ। ଏହା ପାଞ୍ଚଟି ଅଂଶ ରହିଛି। ସେଗୁଡ଼ିକ ହେଉଛି ଇନ୍ସପାୟାର ଫେଲୋସିପ୍, ଇନ୍ସପାୟାର ଇଣ୍ଟର୍ନସିପ୍, ଇନ୍ସପାୟାର ମାନକ, ଇନ୍ସପାୟାର ସ୍କଲାରସିପ୍, ଇନ୍ସପାୟାର ଅଧ୍ୟାପିକା। ଆଇଡିଆ ଦାଖଲ କରିବା ପାଇଁ ଶେଷ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସେପଟେ ଅଗଷ୍ଟ 9ରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଓ ଧନ୍ୟବାଦ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେପି। ବିଜେପି ରାଷ୍ଟ୍ରର ସମସ୍ତ ଗ୍ରାମାଞ୍ଚଳରେ ଚାଷୀ ସମାବେଶ କରି ଧନ୍ୟବାଦ ପ୍ରଧାନମନ୍ତ୍ରୀ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣକାରୀ ଯୋଜନା ଉପରେ ଚାଷୀମାନଙ୍କୁ ଅବଗତ କରାଯିବ। ଆସନ୍ତା ଅଗଷ୍ଟ 9 ତାରିଖରେ କ୍ରାନ୍ତି ଦିବସରେ ଭୁବନେଶ୍ୱରଠାରେ ଓଡ଼ିଶାର 200 ଚାଷୀ ନେତାଙ୍କୁ ନେଇ ଦଳ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିବ। ସୃଷ୍ଟି ହେବ ନିଯୁକ୍ତି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଟାସ୍କ ଫୋର୍ସ ଗଠନ ହେବ। ଶିଳ୍ପ ପ୍ରକଳ୍ପ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଆଗ୍ରହୀ ଶିଳ୍ପ ଓ ସଂସ୍ଥା ସହିତ ଆଲୋଚନା କରି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ମୋହନ ଚରଣ ମାଝୀ କହିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।